ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ଏଥିପାଇଁ ବଡ଼ ଆୟୋଜନ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ପଠାଇବେ ମୁଖ୍ୟମନ୍ତ୍ରୀ। 12ଟା ପୂର୍ବରୁ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ଏହି ଟଙ୍କା। 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବାହାରି ପୂର୍ବାହ୍ନ 10:30 ସମୟରେ ବାରିପଦା ପୁଲିସ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓହ୍ଲାଇବେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମଜୟନ୍ତୀ ଅବସରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ବାରିପଦା ପୌର ପରିଷଦଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ବାରିପଦାସ୍ଥିତ ଛଉ ପଡ଼ିଆଠାରେ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଘୁଣ୍ଟିଆ, ସାଂସଦ ନବଚରଣ ମାଝୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଧାୟକ ସନାତନ ବିଜୁଳି, ପ୍ରକାଶ ସୋରେନ, ଭାସ୍କର ମଢ଼ି, ସଞ୍ଜଳି ମୁର୍ମୁ, ଜଲେନ ନାୟକ, ପଦ୍ମଚରଣ ହାଇବ୍ରୁ ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷା ପାଇଁ 11 ଜଣ ଡିଏସ୍ପି, 21 ଜଣ ଇନ୍ସପେକ୍ଟର, 149 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 24 ପ୍ଲାଟୁନ୍ ଫୋର୍ସ, 22 ଜଣ ଟ୍ରାଫିକ୍ କନଷ୍ଟେବଲ ଏବଂ 221 ଜଣ ହୋମଗାର୍ଡକୁ ନିୟୋଜିତ କରାଯାଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।